तुम अकाल वियोग तरंग परिवार तरफ अश्रुल श्रद्धांजलि। एबे तो खेल आरंभ होला। एई मणि बळरे आमे राज करिबा, जहा चाहिबा सबु आमो पाद तळुक आसीजिबो। धन संपत्ति गाड़ी घोड़ा बैंक बैलेंस सबु ताले मामा टेरी कहीं करछो से मणि बळरे पूरा पैसा आणि के गद्दा करतियो। मोर तो केते कथा किणिबा बाकी अछि। सुना चोरी लगा साड़ी गोटे क्लासिक रेंज रो कार डायमंड नेकलेस डायमंड रिंग बुझल मामू एत बड़ जिनसा हाथ में लगी आम चाहिए सारा पृथ्वीटा किनी किंतु ये सामान्य छोट छोट जिनस मगुच बुझल मामू या मुंडटा ही छोट बस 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 एवं झगड़ा फगड़ा कि नहीं जीवन को पानी छड़े मुझे मणि हासिल करी जहाँकि से तांत्रिक शहे वर्ष तपस्या पर भी पाई एबे ये मो हाथ मुठारे मात्र कह तुम टे धर्य धर एत व्यस्त कई मणि गुंजन नहीं जानी तांत्रिक निश्चयता पछरे पड़ीजिबो सबुदिन रास्तार हटेदब तापरे एही मणि आम समस्त भाग्य बदल बहुत दिन परे आज गुंजन मिठास्वर घरे सुनिबा को मिलुछि एमिति लागुछि जेमिति घरे सुख शांति सब फेरि आछि राणी माँ का घर लोक को शेष करिबा पाई मते अलग रूप धरिबा को हबो तो समुदी गुंजन जीवन बचाई थी आपन को बहुत धन्यवाद धन्यवाद दे लज्जा दिंतु समुदी
ଏଇଟା ତମର କର୍ତ୍ତବ୍ୟ। ତା ଛଡ଼ା ଗୁଞ୍ଜନ ତ ଖାଲି ଆପଣଙ୍କର ବୋହୁ ନୁହେଁ, ମୋ ଭାଣିଜୀ ବି। ସେ ଯାହା ହଉ, ଆପଣ ଯାହା କରିଛନ୍ତି ସେଥିପାଇଁ ଧନ୍ୟବାଦ। ଆସନ୍ତୁ ବସନ୍ତୁ। अरे बा, मोर बोधे राजयोग आरंभ हो गला ना कौन? ए माने मते क्षमा कर देले नि माने आ पुलिस झमेला खतम। ଯାହା ହବାର ଥିଲା ହେଇସାରିଛି ମା, ଏବେ ତ ଘରେ ସବୁ ଠିକ୍ ଠାକ୍। ଚାଲ ସମସ୍ତେ ଯାଇ ସାଙ୍ଗ ହୋଇ ଜଳଖିଆ ଖାଇବା। ओम इंद्राय स्वाहा। ओम
ପହଞ୍ଚିଗଲ। ରାଣୀ ମା, ଏଥର ମୋ ଚାଲ ବେକାର ଯିବନି, ମତେ ସେ ମଣି ମିଳିବ, ଆଉ ତମ ଜୀବନର ଅନ୍ତ ବି ଘଟିବ। अरे शिवानी, इतने दिन पर हठात केमिति मन पड़े? अरे शिवानी, तू कांदु चुका है, कौन है जी? तू कांद ना, कह कह कौन है जी? କାଲି ରାତିରେ ମୋ ସ୍ୱାମୀ ଚାଲିଗଲେ। ଏ ଚରିତ୍ରଟି ପୁଣି କିଏ? ଅସମୟରେ ମଞ୍ଚକୁ ପ୍ରବେଶ, କିଛି ବୁଝା ପଡ଼ୁନି। ଇଏ କ'ଣ କୁଞ୍ଜନର ସାଙ୍ଗ? କାହିଁ ତ ଆଗରୁ କେବେ ବି ମୁଁ ଏହାକୁ ଦେଖିନି। ହଁ, ହେଇଥିବ। ଇଏ ହେଉଛି ଶିବାନୀ, ମୋ ପିଲାଦିନର ସାଙ୍ଗ। ଆମେ ସାଥି ଅନେକ ସମୟ ବିତେଇଛୁ, ବିଚାରି ବାପ ମା ଛେଉଣ୍ଡ। ଏକା ଆସିଛୁ ନା ସାଙ୍ଗରେ ଆଉ କିଏ ଆସିଛନ୍ତି? ତୁ ତ ଜାଣିଛୁ ତାଙ୍କର ଆଉ କିଏ ସମ୍ପର୍କୀୟ ନଥିଲେ, ସେଥିପାଇଁ ସିଏ ଚାଲିଗଲା ପରେ ମୁଁ ପୁରା ଏକା ହେଇଯାଇଛି। ଆଉ ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ଖୋଜୁଛି, ତୋ ପାଖକୁ ଆସିଛି, ତୁ ଟିକେ ମୋତେ ସାହାଯ୍ୟ କର। ମୁଁ ରହିବାକୁ କୋଉଠି ଗୋଟେ ଛୋଟ ଘରଟେ ଖୋଜିଦେ। ତମର କୁଆଡ଼େ ବି ଯିବା ଦରକାର ନାହିଁ, ଇଏ ମୋ ହଜବେଣ୍ଡ ଡକ୍ଟର ଉଦ୍ଧବ। ନମସ୍କାର। ତମର ସବୁ ଅସୁବିଧା ଠିକ ନ ହେବା ଯାଏଁ ତମେ ଏଇଠି ରହିପାରିବ। କୁଞ୍ଜନ
ତାଙ୍କର ରହିବାର ବନ୍ଦୋବସ୍ତ କରିଦିଅ। ଦେଖ ସ୍ତ୍ରୀ ପ୍ରେମରେ ମୋ ପୁଅ କେମିତି ଅନ୍ଧ ହେଇଛି, ଘରକୁ ଧର୍ମଶାଳା ଭାବିଲାଣି, ଆଗକୁ ଆଉ କ'ଣ ହେଉଛି ସବୁ ଦେଖ। ତୁ ବହୁତ ଦୂରରୁ ଆସିଛୁ, ତତେ ଟାୟାର୍ଡ ଲାଗୁଥିବ, ତୁ ଟିକେ ଫ୍ରେଶ ହେଇଯା, ମୁଁ ଆସୁଛି। ତମେ ଏଠି କାହାକୁ ରଖିଛ ତମେ ଜାଣି ନ ରାଣୀ ମା, ତମେ ଏଠି ତମ ମୃତ୍ୟୁକୁ ଆଶ୍ରୟ ଦେଇଛ, ତମେ ଯେମିତି ଯେମିତି ମୋ ସ୍ୱାମୀକୁ ମାରିଛ, ମୁଁ ଠିକ ସେମିତି ସେମିତି ତମ ସାରା ପରିବାରକୁ ଶେଷ କରିଦେବି। କେତେ ଗୁହାରି କଲି, କେତେ ମିନତି ହେଲି କାନ୍ଦି କାନ୍ଦି, ତମକୁ ମୋ ଲୁହ ଦିଶିଲାନି, ମୋ କଥା ତମେ ଶୁଣିଲନି। ମୋ ସ୍ୱାମୀ ଯିଏ ତମର ସେ ସମ୍ପତ୍ତି ମଣିକୁ ରକ୍ଷା କରୁଥିଲେ, ଶେଷରେ ତମେ ତାଙ୍କୁ ହିଁ ମାରିଦେଲ। ତୋ ସାଙ୍ଗରେ ବ୍ୟାଗ୍ ପତ୍ର ବି କିଛି ଆଣିନୁ, ଏ ମୋ ଶାଢ଼ୀ ରଖ, ଶୀଘ୍ର ଧୁଆଧୁଇ ହେଇଯା ଆଉ ଖାଇଦେ। କିନ୍ତୁ ବଡ଼ ଦୁଃଖର କଥା, ହଠାତ୍ ଏସବୁ କେମିତି ହେଲା ଶିବାନୀ, ତୋ ସ୍ୱାମୀ ମଣିଷ ଏବେ ମଣିଷ ପଣିଆ ଭୁଲି ଯାଇଛି, ସେମିତି ଜଣେ ଅମଣିଷ ମୋ ସ୍ୱାମୀକୁ ଧୋକା ଦେଇ କାଲି ରାତିରେ ତାଙ୍କ ହତ୍ୟା କରିଛି। କିଏ ସେ? ବହୁତ ଦିନ ପରେ ଆଜି ଘରେ ସମସ୍ତେ ଏକାଠି ବସି ପ୍ରସାଦ ଖାଉଛେ, ଭଗବାନଙ୍କ ଦୟାରୁ ପୁଣି ଭଲ ଦିନ ଫେରି ଆସିଛି। ମୁଁ ବି ଆଜି ବହୁତ ଦିନ ପରେ ମୋ ଭଉଣୀ ସହିତ ସାଙ୍ଗ ହେଇ ଖାଇବା ପାଇଁ ବସିଛି। ଘର ଲୋକଙ୍କ ସାଙ୍ଗରେ ତ ସୁଯୋଗ ମିଳିବ ସବୁବେଳେ, ମାତ୍ର କୁଡ଼ିଆ ମୈତ୍ରଙ୍କ ସାଙ୍ଗରେ ପଙ୍ଗତରେ ବସିବା ଏସବୁ ଭାଗ୍ୟରେ ଥିଲେ ହୁଏ। ହଉ ମା ଗୁଞ୍ଜନ, ଆଉ ଡେରି କରନି, ପଢ଼ାପଢ଼ି କର। ମୋ ଜୀବନର ଖୁସି ନଷ୍ଟ କରିଦେଇ ତମେ ସବୁ ଏଠି ବସି ମୌଜ କରୁଛ, କେତେ କ'ଣ କରିବ କରିଯାଅ,
ତମ ଜୀବନର ଖୁସି ନଷ୍ଟ ହେବାକୁ ଆଉ ବେଶୀ ଡେରି ନାହିଁ। ଆମେ ସମସ୍ତେ ତ ବସିଲେ ତ ସାଙ୍ଗ କାହିଁ ଗୁଞ୍ଜନ? ନନ୍ଦୁ, ତମେ ବଢ଼ାବଢ଼ି କରୁଥାଅ, ମୁଁ ଶିବାନୀକୁ ଡାକିକି ଆଣୁଛି। ରୁହ, ମୁଁ ଏ ଭାତ ଡାଲମା ଖାଏନି। ମାଛ କି ଚିକେନ କିଛି ହେଇନି? ये तो मोरी जाति भाई भाया जना पड़ी मान कंप्लीट सैतान दल।